ସାଙ୍ଗମାନେ ଜୟ ଜଗନ୍ନାଥ। ବର୍ତ୍ତମାନ ଗୋଟେ ଲୋକର ଏମର୍ଜେନ୍ସି ବ୍ଲଡ଼ ଦରକାର ପଡ଼ୁଛି, ତ ମୁଁ ଯାଉଛି ତାକୁ ଗୋଟେ ବ୍ଲଡ଼ ଦେଇଦେବା। ଭଗବାନଙ୍କ ଦୟାରୁ ଲୋକଟି କ'ଣ ହେଉଛି ତ ଆମେ ଜାଣିନେ, ତା ଦେହଟି ଭଲ ହେଇଯାଉ। ରହୁଛି, ଜୟ ଜଗନ୍ନାଥ। ଶେଷରେ ମୁଁ ଆସିକି ପହଞ୍ଚିଗଲି ଆପୋଲୋ ହସ୍ପିଟାଲ ପାଖରେ। ସେ ଯେଉଁ ଭାଇଙ୍କର ବ୍ଲଡ଼ ଦରକାର, ତାଙ୍କ ଭାଇ ମୋତେ ଆଣିକି ଆଇଲେ ଆମ ରିଚାର୍ଜ ପୋଲିସ କଲୋନୀରୁ। ଆଜ୍ଞା, ଆମ ପୋଲିସ ପିଲାମାନେ ଏମିତି ସବୁ ଭାଇମାନଙ୍କୁ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଚାଲ ଯିବା ବ୍ଲଡ଼ ଦେବା, କ'ଣ ହେଉଛି ଦେଖାଯାଉ। ଫାଇନାଲି ବ୍ଲଡ଼ ଦେବା କାମ ସରିଗଲା, ବ୍ଲଡ଼ ଡୋନେଟ୍ ସରିଲା। ବର୍ତ୍ତମାନ ବାହାରିବା ଆମ ରୁମ୍କୁ। ସେ ଭାଇ ମୋତେ ନେଇକି ଛାଡ଼ିଦେବେ। ରହୁଛି, ଜୟ ଜଗନ୍ନାଥ।